धन्यवाद सर किसी उद्बोधन ଦେଇଥିଲେ ଆମ ଜାତୀୟ ପାଠାଗାର ଅରବିନ୍ଦ ଭାଇ କିଛି କହିବେ ବୋଲି ମୋର ଆଶା। ହଁ ହଁ ଧନ୍ୟବାଦ। ଆଜି ହେଉଛି 74ତମ ଦେଶ 74ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ପାଳନ କରୁଛି ହର୍ଷ ଉଲ୍ଲାସରେ। ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଦେଶର ଜନତା ଏହି ଗଣତନ୍ତ୍ର ଦିବସକୁ ପାଳନ କରୁଛନ୍ତି। କିନ୍ତୁ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15। ଦେଶ ତ ଚାଲିବା ପାଇଁ କିଛି ତ ନିୟମ କାନୁନ ଦରକାର। ସେଥିପାଇଁ ସମ୍ବିଧାନ ଗୋଟେ ଲେଖା ହେଲା, ଆମର ମହାମନୀଷୀମାନେ ମିଳିମିଶି ଏହାକୁ ରଚନା କଲେ ଏବଂ ଦେଶ ଗଣତନ୍ତ୍ର ଲାଗୁ ହେଲା ପରେ ଆମର ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ଏକ ସର୍ବବୃହତ୍ ଏବଂ ସବୁଠୁ ଏକ ଉନ୍ନତମାନର ସମ୍ବିଧାନ ଅଟେ। ଏହାଦ୍ୱାରା ଅନେକ ଗୁଡ଼ାଏ ଲୋକଙ୍କର ଯେଉଁମାନେ କି ଡିପ୍ରେସଡ୍ କ୍ଲାସ୍, ଯେଉଁମାନେ କି ସୁବିଧାରୁ ବଞ୍ଚିତ ହେଉଥିଲେ, ସମସ୍ତ ପ୍ରକାର ମାନବୀୟ ଅଧିକାରରୁ ବଞ୍ଚିତ ଥିଲେ, ଆମ୍ବେଦକର ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ମିଶି ସବୁ ପ୍ରକାର ଜିନିଷ ଏଥିରେ ଧରି ଦେଇଛନ୍ତି। ମାନବୀୟ ଅଧିକାର ହେଉ, ନାରୀ ଶିକ୍ଷା ହେଉ, କୁସଂସ୍କାର ଅନ୍ଧବିଶ୍ୱାସର ଦୂରୀକରଣ ହେଉ, ବିଜ୍ଞାନବାଦୀ ଚିନ୍ତନର ହେଉ, ସବୁ ପ୍ରକାର ଡେଭଲପମେଣ୍ଟାଲ ଜିନିଷ ଗୁଡ଼ାକ ସମ୍ବିଧାନରେ ନିହିତ ଅଛି। ଆଜି ବି ଆମ ଦେଶରେ କୁସଂସ୍କାର ଅନ୍ଧବିଶ୍ୱାସ ରହିଛି, ଯାହାକି ବିନା ଦୋଷରେ ଅନେକ ଲୋକଙ୍କୁ ବର୍ବାଦ କରୁଛି। ଜାତି ପ୍ରଥା ଆଜି ବି ଅନେକ ମାତ୍ରାରେ ଅଛି ଦେଶରେ। ଅନେକ ଲୋକଙ୍କୁ ଭେଦଭାବର ଶିକାର କରିକି ଅନେକ ଲୋକ ଏଥିରେ ମାନେ ଡିପ୍ରେସଡ୍ କ୍ଲାସ୍ ବା ଅନୁନ୍ନତ ଦଳିତ ନିଷ୍ପେଷିତ ହୋଇକରି ଅଛନ୍ତି। ଆମକୁ ଆଜି ଆମେ କ'ଣ ପାଇଁ ସମ୍ବିଧାନ ଦିବସ ପାଳନ, ସାଧାରଣତନ୍ତ୍ର ଦିବସ ପାଳନ କରୁଛନ୍ତି ନା, ଆମର ଗଣତନ୍ତ୍ରରେ ବା ସମ୍ବିଧାନରେ ଯାହା ଲେଖା ଅଛି ତାହା ଦେଶବାସୀଙ୍କୁ ସଚେତନ କରିବା ଏବଂ ଦେଶର ଉନ୍ନତି କେମିତି ହେବ ସେ ବିଷୟରେ ଆମେ ଆଲୋଚନା, ପର୍ଯ୍ୟାଲୋଚନା ଏବଂ କାମ କରିବା ପାଇଁ ଆଜି ଏହି ଦିବସଟି ପାଳନ କରୁଛେ ଏବଂ ସମ୍ବିଧାନକୁ ସମ୍ମାନ ଦେଇ ଆମେ ଗଣତନ୍ତ୍ର ଦିବସଟି ପାଳନ କରୁଛେ। ଆମେ ଆଜିର ଏହି ଦିବସରେ ଶପଥ ନେବା ଯେ ଦେଶରୁ ଜାତିବାଦ ଦୂରୀକରଣ ନିହାତି ଭାବେ କରିବା ଏବଂ କୁସଂସ୍କାର ଅନ୍ଧବିଶ୍ୱାସକୁ ହଟାଇବା ଏବଂ ସମସ୍ତେ ମିଳିତ ହୋଇ ଦେଶର ଉନ୍ନତିରେ, ପ୍ରଗତିରେ ଆମେ ସମସ୍ତେ ଭାଗିଦାରୀ ହେବା ଏବଂ ଦେଶକୁ ପ୍ରଗତି ପଥରେ, ବିଜ୍ଞାନବାଦୀ ପ୍ରଗତି ପାଦରେ ଆଗେଇ ନେବା ବୋଲି ଆମେ ଏଠି ନିହାତି ଭାବେ ଆମେ ଶପଥ କରିବା। ଧନ୍ୟବାଦ। ମୁଁ ଏତିକି କହି